ଜରିପଡ଼ା ପଞ୍ଚାୟତ ଜଗନ୍ନାଥପୁର ଗାଁର ଚିଲିକା କୂଳରେ ଥିବା ଏକ ଡଙ୍ଗାରେ ନିଆଁ ଲଗାଇ ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ଟାଙ୍ଗୀ ଥାନା ପୋଲିସର ତଦନ୍ତ ଆରମ୍ଭ। ଚିଲିକା ହେଉଛି ମତ୍ସ୍ୟଜୀବୀଙ୍କ ଭାତହାଣ୍ଡି। ଚିଲିକାରେ ଅନେକ ସମୟରେ ଜାଲ ଚୋରି ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପ୍ରଥମ ଥର ଡଙ୍ଗା ପୋଡ଼ି ଘଟଣା ଦେଖିବାକୁ ମିଳିଛି। ଚିଲିକା ଜେଟି ନିକଟରେ ପ୍ରତିଦିନ ପରି ଜଗନ୍ନାଥପୁର ଗାଁର ପୂର୍ଣ୍ଣଚନ୍ଦ୍ର ବେହେରା ତାଙ୍କ ଡଙ୍ଗା ରଖୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଡଙ୍ଗାରେ ନିଆଁ ଲଗାଇ ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଛି। ପୂର୍ଣ୍ଣଚନ୍ଦ୍ର ଜଣେ ଗରିବ ଶ୍ରେଣୀ ମତ୍ସ୍ୟଜୀବୀ ହୋଇଥିବା ବେଳେ ଧାର କରଜ କରି ଡଙ୍ଗାଟି କିଣିଥିଲେ। ପୂର୍ଣ୍ଣଚନ୍ଦ୍ର ଚିଲିକାରେ ଡଙ୍ଗା ନେଇ ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ଏପରି ଏକ ସମୟରେ କିପରି ପରିବାର ପୋଷଣ କରିବେ, ଏନେଇ ଚିନ୍ତାରେ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର। ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ଜଗନ୍ନାଥପୁର ଗ୍ରାମବାସୀ ଦାବି କରିଛନ୍ତି। ମୋ ନାଁ ଖଲେଶ୍ୱର ବେହେରା। ଆପଣଙ୍କ ଗାଁ କୂଳ ଚିଲିକା ନିକଟରେ ଡଙ୍ଗା ପଡ଼ିବା ଅଭିଯୋଗ ଆସିଛି, ଆପଣ ଏନେଇ କ'ଣ କହିବେ ଗ୍ରାମବାସୀ ଭାବରେ? ଆଜ୍ଞା, ଆମର ଏଇ ପରମ୍ପରା କାଳରୁ ଆମର ଏଇ ଡଙ୍ଗା ନାଳଟି, ଜଗନ୍ନାଥପୁର ଡଙ୍ଗା ନାଳ, ଏଥିରେ ବି ସରକାରୀ ସହାୟତାରେ ଏଇ ଡଙ୍ଗା ନାଳ ଚେନାଲଟା ଖୋଳା ହେଇଥିଲା। ଏଥିରେ ଜୀବନ ଜୀବିକା ଖଟେଇକି ଆମର ପରିବାର ପ୍ରତିପୋଷଣ କରୁ। ଚିଲିକାକୁ ଯାଇକି ଏଠି ଡଙ୍ଗା ଛାଡ଼ିକି ଯାଉ, ଡଙ୍ଗା, ମେସିନ୍, ଜାଲ ସବୁ ଛାଡ଼ିକି ଯାଉ, ନିଶ୍ଚିନ୍ତରେ ରହୁ। ପୁଣି 4ଟା ବେଳେ ଚିଲିକାକୁ ଯାଉ। ଏଇଭଳି ପରିସ୍ଥିତି କେବେ ଘଟିନଥିଲା। ଏଇ ଗତ ରାତିରେ ସମୟ ଶୁଣିଲୁ ଯେ 3ଟା 3:30 ଭିତରେ ଏ ଡଙ୍ଗାଟି ପୋଡ଼ି ଦିଆଯାଇଛି ବୋଲି ଆମର ଗାଁର ବହୁତ ପ୍ରବଳ ଲୋକ ଭାଇମାନେ ଆସିକିରି ହୋ ହାଲ୍ଲା କଲେ। ଏଇଭଳି ପରିସ୍ଥିତି କେବେ ଘଟିନଥିଲା। ଏଇଭଳିଆ ପରିସ୍ଥିତି ଘଟିଲା, ଆମେ ଜୀବନ ଜୀବିକା ହରେଇବା। ତେଣୁ ଆମେ କେମିତି ସୁରକ୍ଷିତ ରହିବା, ସେଥିପାଇଁ ଆମେ ଏକଜୁଟ ହୋଇ ଗ୍ରାମବାସୀ ଏଇଟାକୁ ଆଲୋଚନା କରୁଛୁ, କେମିତି ଏଇଟା ଏ କେସ୍ଟା ଧରା ହେଲେ ଆମର ଏଠୁ ଏଇ ଆମର ମତ୍ସ୍ୟଜୀବୀ ଭାଇମାନେ ଶୃଙ୍ଖଳିତରେ ଚଳିବେ ଏବଂ ଡଙ୍ଗା ମେସିନ୍ ଡଙ୍ଗା ନାଳରେ ରହିବ। ଏତିକି ମୁଖ୍ୟ କଥା। ଏଠି ଏଭଳି ଘଟଣା ଘଟିଥିଲା? ନାଇଁ ନାଇଁ, ପୂର୍ବରୁ ଏଭଳି ଘଟଣା ଘଟେନି। କିଏ ଜାଲ ଚୋରି କରିଦିଏ, କିଏ ଡଙ୍ଗାରୁ ମେସିନ୍ ଇଏରୁ ତେଲ ନେଇଯାଏ, କେଉଁ ମେସିନ୍ ଚୋରି ହାରି ପଳେଇଯାଏ, ତାକୁ ତଦନ୍ତ କରିକି ତାକୁ ଧରା ହୁଏ। ତାପରେ ଏବେ ମେସିନ୍ ଜାଲର ସୀସା ଗୁଡ଼ା କଟା ହେଇକିରି ନେଇକି ପଳାଉଛନ୍ତି। ସେଥିପାଇଁ ବି ଆଉ ଆମେ ସୁରକ୍ଷା କରିବା ପାଇଁ ଗ୍ରାମବାସୀ ଏକଜୁଟ ହେଉଛୁ। ଏଇଭଳି ସମସ୍ୟା ବାରମ୍ବାର କେଉଁଥିପାଇଁ ହୁଏ, ଏସବୁ ବିଷୟରେ କିଛି କହିବେ କି? ଏ ସମସ୍ୟା ଆଜ୍ଞା କିଭଳି ହୁଏ? ଯାହାକୁ ଅନନ୍ତନ ହୁଏ ସେମିତି କରନ୍ତି, ସେ ପୁଣି ଧରା ହେଇକି ଯାଆନ୍ତି। ସେଇ ଆମର ପ୍ରଶାସନ ବିଭାଗ ତାର ନେତୃତ୍ୱ ନେଇକରି ତାକୁ ସଂଶୋଧନ କରିକି ସେମାନେ କୋର୍ଟ କଚେରୀ ପଠେଇ ଦିଅନ୍ତି ଏମିତି। ପ୍ରଶାସନ ନିକଟରେ ବର୍ତ୍ତମାନ ସମୟରେ ଆପଣ ଗ୍ରାମବାସୀ ଭାବରେ, ଯେହେତୁ ଜଣେ ମତ୍ସ୍ୟଜୀବୀ ମଧ୍ୟ, ପ୍ରଶାସନ ପାଖରେ କ'ଣ ଦାବି ରଖିବେ? ପ୍ରଶାସନ ପାଖରେ ଆମର ଯିଏ ଏ କାର୍ଯ୍ୟ କରିଛି ତାକୁ ତୁରନ୍ତ ଧରାଯାଉ, ଏଥିପାଇଁ ଆମେ ସୁରକ୍ଷିତ ରହିବୁ। ଧନ୍ୟବାଦ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।